ଖୋଲୁଛି ବିଜେଡି ସରକାର ସମୟରେ ଅବ୍ୟବସ୍ଥାର ଗୁମର। 25 ବର୍ଷ ଶାସନରେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ସୋରରେ ଉପସ୍ୱାସ୍ଥ୍ୟ କେନ୍ଦ୍ର ନାଁରେ ଦୁର୍ନୀତି ଅଭିଯୋଗ। ସରକାରୀ ଜମି ବଦଳରେ ବ୍ୟକ୍ତିଗତ ଜମିରେ ନିର୍ମାଣ ହୋଇଛି ସବିରା ଉପସ୍ୱାସ୍ଥ୍ୟ କେନ୍ଦ୍ର। ବିଜେଡି ସରପଞ୍ଚ ଓ ସରକାରୀ ବାବୁଙ୍କ ମିଳିଭଗତରେ ଲକ୍ଷାଧିକ ଟଙ୍କା ଲୁଟ। ସୋର ବ୍ଲକ ସବିରା ଗ୍ରାମରେ ଉପସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ନାଁରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ଅଭିଯୋଗ। ସବିରା ପଞ୍ଚାୟତରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ଅଞ୍ଚଳବାସୀ ଦୀର୍ଘ ଦିନରୁ ଦାବି କରିଆସୁଥିଲେ। 30 ଲକ୍ଷ ବ୍ୟୟ ଅଟକଳରେ ଉପସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଲା ସତ, କିନ୍ତୁ ଏଯାଏଁ ଅଧପନ୍ତରିଆ ହୋଇ ପଡ଼ି ରହିଛି କାମ। ସବୁଠୁ ବଡ଼ କଥା, ସ୍ୱାସ୍ଥ୍ୟକେନ୍ଦ୍ରଟି ସରକାରୀ ଜମି ବଦଳରେ ବ୍ୟକ୍ତିଗତ ଜମିରେ ନିର୍ମାଣ ହୋଇଛି, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। କେବଳ ଏତିକି ନୁହେଁ, ସ୍ଥାନୀୟ ବିଜେଡି ସରପଞ୍ଚ ଓ ବିଭାଗୀୟ ଜେଇଙ୍କ ମିଳିଭଗତରେ ଠିକାଦାର ନିମ୍ନମାନର କାମ କରି 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ତରବରିଆ ଭାବରେ ନିର୍ମାଣ କରିଥିବା ବେଳେ ଏବେ ସ୍ୱାସ୍ଥ୍ୟ ସେବା ବଦଳରେ ଅଧପନ୍ତରିଆ ଭାବରେ ପଡ଼ି ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ବିଜେଡ଼ିର କୁହନ୍ତି ନା, ମାନେ ଓଡ଼ିଶା ସାରା ବିଜେଡ଼ିର ରାଜ, ଏଠି ସାବିରା ପଞ୍ଚାୟତରେ ବି ବିଜେଡ଼ିର ରାଜ ଚାଲିଥିଲା। ସେ ବିଜେଡ଼ିବାଲା ପୁରା ଗୋଟେ ତରବରିଆ କରିକି କାମ କଲେ ଯେ କି ଯଥାଶୀଘ୍ର ଆମେ ଏଠି କାମ କରିକି ଇଲେକ୍ସନ୍ ପୂର୍ବରୁ ଆର ଫିତା କାଟିକି ଗୋଟେ ନାଁ ନେବେ ଯେ କି ଆମେ କରିଦେଲେ ବୋଲିକି, କିନ୍ତୁ ସେଇଟା ହେଉଛି ହୋଇପାରିଲା ନାହିଁ। ଲାଷ୍ଟକୁ ଷ୍ଟେ ଅର୍ଡ଼ର ହେଲା, ଆଉ ଏଠି ନିମ୍ନମାନର ବି କାମ କଲେ। ଏ ବିଷୟରେ ଆମେ ସରକାରକୁ ଅନୁରୋଧ କରୁଛୁ, ଯେଉଁ ଏନ୍ଏମ୍ ସେଣ୍ଟର୍ଟି ଆମ ସବିରା ପଞ୍ଚାୟତକୁ ଆସିଥିଲା, ଏଇଟା ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆର ସମାଧାନ କରି କି ଆର ପ୍ରକୃତର ଜାଗାରେ ଏନ୍ଏମ୍ ସେଣ୍ଟର୍ କରି ଆମର ଲୋକ କେମିତି ବେନିଫିଟ୍ ପାଇପାରିବେ ଆର ବ୍ୟବସ୍ଥା ନିଶ୍ଚିତ କରନ୍ତୁ। ଆମେ ଏଥିରେ ତହସିଲଦାର ପାଖକୁ ଯାଇଛୁ, କଲେକ୍ଟର ପାଖକୁ ଯାଇଛୁ ଏବଂ ବିଡିଓଙ୍କ ପାଖକୁ ଯାଇଛୁ। ତହସିଲଦାର ଆସି ଏଠି ଠିଆ ହୋଇକି ମାପଚୁପ କରିଛନ୍ତି। ତହସିଲଦାର ଆମକୁ ଲେଖିକି ଦେଇଗଲେ କି ହଁ ତାଙ୍କ ପ୍ରକୃତର ତୁମ ଜାଗା ହେଲେ କି, ସେତେବେଳେ ବିରୁଦ୍ଧ ଆମେ କରିଥିଲୁ, ଆମେ ମାପ କରିଥିଲୁ। ସରପଞ୍ଚ ତାକୁ ମାନିଲା ନାହିଁ, ସରପଞ୍ଚ ଗୋଟେ ଗୁଣ୍ଡାରାଜ କରିକି ଏଠି ଜବରଦସ୍ତି କରିଛି। କେବଳ ଉପସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, ବରଂ ସବିରା ପଞ୍ଚାୟତ ଦୁର୍ନୀତିର ଗନ୍ତାଘର ହୋଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ସରପଞ୍ଚ। ଏନେ ସୋର ବିଡ଼ିଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଘଟଣାର ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବିଡ଼ିଓ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଅଭିଯୋଗର ତଦନ୍ତ ଚାଲିଥିବା କହିଛନ୍ତି। ସେପଟେ ଏହି ଘଟଣାରେ ସରପଞ୍ଚ ଓ ବିଭାଗୀୟ ଜେଇଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏନ୍ଏମ୍ ସେଣ୍ଟର ଆମର ଏଠି ହେବା ଦରକାର, ଯେହେତୁ ସବିରା ପଞ୍ଚାୟତର ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଆଯାଉଛି, ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ଘରଟି ଆସିଛି ତାହା ନିହାତି ହେବା ଦରକାର, ଏବଂ ଯେଉଁ ଜାଗାରେ ହେବା ଉପଯୋଗୀ ସରକାର ନିୟମ ଅନୁସାରେ ସେ ଜାଗାରେ ହେବା ଆବଶ୍ୟକତା ଅଛି। କିନ୍ତୁ କୌଣସି ଗୋଟେ ଜୋର ଜବରଦସ୍ତି କୌଣସି ବ୍ୟକ୍ତିଗତ ଜାଗାରେ ଆମେ କରିବାକୁ ଚାହୁଁନୁ, ଯେଉଁଠିକି ବର୍ତ୍ତମାନ 35 ଲକ୍ଷ ଟଙ୍କାର ବିଲ୍ଡିଂ ବର୍ତ୍ତମାନ କୋର୍ଟରେ ଷ୍ଟେ ଅର୍ଡ଼ର ହୋଇକି ରହିଯାଇଛି। ଆମେ ଦାବି କରିବୁ, ମୁଖ୍ୟମନ୍ତ୍ରୀ କେଭେନ୍ସକୁ ଯିବୁ, ଯେ ଏହାର ଦୁର୍ନୀତି ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସବିରା ପଞ୍ଚାୟତର ଉପସ୍ୱାସ୍ଥ୍ୟ କେନ୍ଦ୍ର କେବେ ଶେଷ ହୋଇ ଲୋକଙ୍କ କାର୍ଯ୍ୟରେ ଲାଗିବ, ତାକୁ ହିଁ ଅପେକ୍ଷା। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।